ଓ, ଜଙ୍ଗଲ ଯାଇଥିଲ, ଭାଲୁ କାମୁଡ଼ି ଦେଲା। ଭାଲୁ କେତେ ବଡ଼ ଭାଲୁ ଥିଲା? ଆମେ ଦେଖିନୁ ନା, ସେଇଥିପାଇଁ ପଚାରୁଛୁ। ତାପରେ କ'ଣ ଟ୍ରିଟମେଣ୍ଟ କଲ? ଡାକ୍ତରଖାନାକୁ ଗଲ? ଓ ଓ, ଜଡ଼ିବୁଟି ଖାଇଲ, ଭଲ ହେଇଗଲା? ରାମ୍ପୁଡ଼ି ଦେଲା। ଓହୋ, ମଉସାଙ୍କର ଦେଖୁଛନ୍ତି, ମଉସାଙ୍କର ଏଇଟା ଭାଲୁ ଏମିତି ରାମ୍ପି ଦେଇଛି। ତାଙ୍କ ଭାଷାରେ କ'ଣ କହୁଛନ୍ତି, କିନ୍ତୁ ରାମ୍ପି ଦେଇଛି। ଦେଖ, ଏଇ ଫାଳେ ପୁରା ରାମ୍ପି ଦେଇଛି, ଏଇ ଫାଳେ ରାମ୍ପି। ମଉସା, ତମ ନାଁ କ'ଣ? କଳୁ ପ୍ରଧାନ ମଉସା। କଳୁ, କଳୁ ପ୍ରଧାନ। କୁନା ପ୍ରଧାନ। ମଉସାଙ୍କ ନାଁ କୁନା ପ୍ରଧାନ। ଯିଏ ଜଙ୍ଗଲକୁ ଯାଇଥିଲେ, ଗୋଟେ ଭାଲୁ ଆସି ରାମ୍ପି ଦେଲା, ଯାହାଫଳରେ ଏଇ ଫାଳେ ପୁରା ଏମିତି ହେଇଯାଇଛି। ସେ କହୁଛନ୍ତି, ମୁଁ ଟ୍ରିଟମେଣ୍ଟ ହେଇନଥିଲି, ଏଇ ଜଡ଼ିବୁଟି ଖାଇବା ଦ୍ୱାରା ଭଲ ହେଇଯାଇଛି। କାରଣ ଆପଣମାନେ ଦେଖୁଥିବେ, ଆମ ପୂର୍ବପୁରୁଷମାନେ କେମିତି ମାନେ ଜଡ଼ିବୁଟି ମାଧ୍ୟମରେ ଭଲ ହଉଥିଲେ। ଦିଶୁ ନାହିଁ। ସେ ଭାଲୁ ରାମ୍ପି ଦେଇଛି, କିନ୍ତୁ ଦିଶୁନି। ଭଲ ହେଇନାହାନ୍ତି, ଝିମଝିମ ହେଇଯାଉଛି କହୁଥିଲେ। ଝିମଝିମ ହେଇଯାଉଛି ତି ମଉସା? କିନ୍ତୁ ଟ୍ରିଟମେଣ୍ଟ ହେଲେ ଯାଇକିରି ଭଲ ହେବେ। ମୋର ଆଶା, ପ୍ରଶାସନ ଆପଣଙ୍କୁ ଟ୍ରିଟମେଣ୍ଟ ପାଇଁ ନେଇକି ଯିବେ। ଧନ୍ୟବାଦ। ମଉସାଙ୍କ ଘର ଟିକେ ଦେଖେଇ ଦଉନ। ମଉସାଙ୍କ ଘର ଟିକେ ଦେଖେଇ ଦିଅନ୍ତୁ। ମଉସା କେମିତି କ'ଣ? ମାଝୀ, କୁନା ପ୍ରଧାନ। ଆମେ ଆସିବା, ଯେଉଁ ମଉସାଙ୍କ ଭିଡ଼ିଓରେ ଆମେ ଦେଖୁଥିଲେ ଯେ ତାଙ୍କୁ ଭାଲୁ ଆକ୍ରମଣ କରିଥିଲା, ତାଙ୍କ ଘରକୁ ବର୍ତ୍ତମାନ ଯିବା। ଆସନ୍ତୁ ଦେଖିବା। ଛୋଟିଆ କାଠି ପଡ଼ିଛି। ଆଉ ଘର କହିଲେ ତାଙ୍କର ଏଇଟା ଦେଖନ୍ତୁ, ଚୁଲି। ଚୁଲି କହିଲେ ତିନିଟା ପଥରରେ ତିଆରି ହୋଇଛି, ଯାହା ଏଇ ଦେଖନ୍ତୁ କାଠରେ। ଏଇ କାଠ ସାହାଯ୍ୟରେ ସେମାନେ ରୋଷେଇ କରୁଛନ୍ତି। ଆଉ ଏପଟକୁ ଆମେ ଯିବା। ତାଙ୍କ ଦେଖନ୍ତୁ, ୟାକୁ କୁହାଯାଏ ଗରା। ଆଉ କ'ଣ ଏଠାରେ ଅଛି? ଏଇ ଖାଇବା ପାଇଁ ତାଙ୍କର କୋଳି, ଇଏ ହେଉଛି ବରକୋଳି। ଏତିକି। ଆଉ ଖାଦ୍ୟ ଶସ୍ୟ ମାନେ ଯାହା ଚାଉଳ, ଚାଉଳ କହିଲେ କେଉଁ ଜାଗାରେ ବି ନାହିଁ। ଆପଣ ଦେଖୁଥିବେ, ଏତିକି ବଡ଼ ଘର, ତାଙ୍କର ଚାରି ପ୍ରାଣୀ କୁଟୁମ୍ବ ଚଳୁଛନ୍ତି, କିନ୍ତୁ ଏଠାରେ କିଛି ଚାଉଳ ବୋଲି କିଛି ଜିନିଷ ନାହିଁ। ଏଠାରେ ପ୍ରଶାସନ ଭଲ ଭାବରେ ଠିକ୍ ସେ ପହଞ୍ଚି ପାରିଲେ ସେମାନେ ଖୁସି ହେବେ। ମୋର ବିନତି, ପ୍ରଶାସନକୁ ବିନତି, ଭଲ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ ଆଉ ଯେଉଁ ଚାଉଳ ଡାଲି ଯାହା ଦେଉଛନ୍ତି, ତାହା ଭଲ ଭାବରେ ଦିଅନ୍ତୁ। ଦେଲେ ସେମାନେ ଭଲ କରି ଖାଇବେ, ଅପୁଷ୍ଟିକରରୁ ରକ୍ଷା ପାଇବେ। ଆଉ ଆପଣଙ୍କୁ ଯୋଉ ଆମେ ଶୁଣିଛୁ କୁଆଡ଼େ ରୂପାନ୍ତରୀକରଣ ହେଉଛି, ସେ ତା ବିଷୟରେ କିଛି କହିବେ କି? ରୂପାନ୍ତରୀକରଣର ଅର୍ଥ କ'ଣ ମୁଁ ବି ଆକୁ ଆମେ ବୁଝିପାରୁନି। ଦେଖିକି ଆମେ ରୂପାନ୍ତରୀକରଣ ଆକୁ କହିବା? ମୁଁ ଯେତେବେଳେ ଏ ଗାଁକୁ 3-4 ଘଣ୍ଟା ପୂର୍ବରୁ ଆସିଥିଲି, ଏଠାରେ ରୂପାନ୍ତରୀକରଣର ର ର ଅକ୍ଷର କିଛି ନାହିଁ। ମୁଁ ଏଠାରେ 12ରୁ 14ଟା ଘର ବୁଲିଲି, କୌଣସି ଘର ଆଜବେଷ୍ଟ ନାହିଁ କି ଇଟା ବାଟିର ବି ନାହିଁ। ଆପଣ ଦେଖୁଥିବେ, କାନ୍ଥ ଦେଖୁଥିବେ, ଏଠାରେ ମାଟି ଛଟା ହୋଇଛି। ଆପଣମାନେ ସ୍ପଷ୍ଟ ଦେଖୁଥିବେ, ମାଟି ଛଟା ହେଇଛି। ସେପଟରେ ଦେଖିବେ, ସେପଟରେ ସବୁ ଗୋଟା ଗୋଟା ମାନେ କାଠର, ଖାଲି କାଠ ଠିଆ ଖମ୍ବା ହେଇଥିବ। କାଠର ଖମ୍ବା। ଠିଆ ହେଇଥିବ। ଆଉ ଏଠାରେ ରୂପାନ୍ତରୀକରଣ ଆପଣମାନେ ଅନୁମାନ କରୁଥିବେ, ମୁଁ କିଛି ଆପଣଙ୍କୁ ବୁଝେଇବା ଦରକାର ନାହିଁ। ଆପଣମାନେ ନିଜେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେଉଁଭଳି ରୂପାନ୍ତରୀକରଣ ହେଇଛି ଆଉ କୁଆଡ଼େ ରୂପାନ୍ତରୀକରଣ ହେଇଛି। ଏଠାରେ ତଳ ଢିଅରେ ଆପଣମାନେ ନିଜେ ଆସି ଦେଖନ୍ତୁ କେମିତି ରୂପାନ୍ତରୀକରଣ ହେଇଛି। ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ।